କିନ୍ତୁ ହଠାତ୍ 2 ଦିନ ହେଲା ସେ ମୋ ଫୋନ୍ ଉଠେଇଲେନି। ମୋର ସନ୍ଦେହ ହେଲା। ତେଣୁ ଯେହେତୁ ମୋର ତାଙ୍କ ସହିତ ଏଗ୍ରିମେଣ୍ଟ ଅଛି, ଆମେ ସମସ୍ତ ତାଙ୍କର କେବଳ ନୁହେଁ ଯେମାନଙ୍କର ଏଗ୍ରିମେଣ୍ଟ ହେଇଛି ସମସ୍ତଙ୍କର ଖାଲି ଷ୍ଟାରକାଷ୍ଟ ଛାଡ଼ିଥିଲୁ। ସେ ଷ୍ଟାରକାଷ୍ଟ ଡିକ୍ଲେୟାର କରିବାର 24 ଘଣ୍ଟା ଭିତରେ ମତେ ଥରେ ତାଙ୍କ ଫୋନ ଲିଷ୍ଟରେ ମୋ ନମ୍ବର ଦେଖେଇଦେବେ। ମତେ ଫୋନ କରିଛନ୍ତି 24 ଘଣ୍ଟା ଭିତରେ ଯେ ଆମେ ଏତିକି ସମୟରେ ଡିକ୍ଲେୟାର କରିବା, ଏଇ ୱେରେ କରିବା କହିଛନ୍ତି। ଆଉ ଯଦି ମୁଁ କହିଲି ସମନ୍ୱୟର ଅଭାବ ଅଛି, ତାହେଲେ କଥାଟି କଣ ମୁଁ ଭୁଲ କହିଲି ଭାଇ ମତେ କହି ବୁଝେଇ। ଯାତ୍ରା ସିଂହ ବାହିନୀ ଆଉ ପୀୟୁଷ ତ୍ରିପାଠୀଙ୍କ ବିବାଦକୁ ନେଇ ପୁଣି ଥରେ ମୁହଁ ଖୋଲିଲେ ପୀୟୁଷ। ପ୍ରକୃତରେ ମାଲିକ ଆଉ କଳାକାର ସମନ୍ୱୟକୁ ନେଇ କ'ଣ ଥିଲା ବିବାଦ, ଆଉ ଏଗ୍ରିମେଣ୍ଟ କରିବା ପରେ ମଧ୍ୟ ଯାତ୍ରା ସିଂହ ବାହିନୀରେ ପୀୟୁଷ କାହିଁକି ଯୋଗ ଦେବେ ନାହିଁ, କ'ଣ ପାଇଁ ମନା କରୁଛନ୍ତି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଆପଣ ଦେଖୁଛନ୍ତି ଟିକିଏ କଥା। ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯାତ୍ରା ସିଂହ ବାହିନୀ ଆଉ ପୀୟୁଷ ତ୍ରିପାଠୀଙ୍କ ବିବାଦ ଏବେ ଏକ ଭିନ୍ନ ମୋଡ଼ରେ। ଏଗ୍ରିମେଣ୍ଟ ଆଉ ଷ୍ଟାରକାଷ୍ଟକୁ ନେଇ ଯାତ୍ରା ସିଂହ ବାହିନୀର ପ୍ରଯୋଜକ ଶ୍ରୀ ସଞ୍ଜୀବ କୁମାର ପାଢ଼ୀ ମତ ରଖିଥିଲା ବେଳେ ଏହାର ପ୍ରତ୍ୟୁତ୍ତର ରଖିଛନ୍ତି ପୀୟୁଷ ତ୍ରିପାଠୀ। ମାଲିକ ମତେ ଏଗ୍ରିମେଣ୍ଟ କରିଥିଲେ ନା ତାଙ୍କ ପାର୍ଟିକି ନବା ପାଇଁ। ଜାଗର ଦିନ ମାନେ ଗଲା କାଲି ରାତିରେ ସେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କଲେ ନା ଯେ ପୀୟୁଷ ଆସୁଛନ୍ତି ଆସନ୍ତା ବର୍ଷ ଆମ ପାର୍ଟିକି। ଯେତେବେଳେ ଗୋଟେ ପାର୍ଟି ତା ଷ୍ଟାରକାଷ୍ଟ ଡିକ୍ଲେୟାର କରିବ, ଏଇଟା ନିହାତି ଗୋଟେ ଖୁସିର ମୁହୂର୍ତ୍ତ ନା ନାହିଁ? ନିଶ୍ଚିନ୍ତ ନିହାତି ଗୋଟେ ମାଲିକ ଖୁସିରେ ଡିକ୍ଲେୟାର କରିବ ଯେ ପୀୟୁଷ ଆସୁଛି, ଏମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଆମ ପାର୍ଟି ପୁଣି ଠିଆ ହବ, ଖୁସିର ମୁହୂର୍ତ୍ତ। ତ ଆପାତତଃ ମାଲିକ ତ ସକାଳୁ ଥରେ ମୋ ସାଙ୍ଗରେ ଆଲୋଚନା କରିବା କଥା ନା ନାହିଁ, ଆଜି ଏତିକି ବେଳକୁ ଷ୍ଟାରକାଷ୍ଟ ଟା ଡିକ୍ଲେୟାର ହବ, ଆଜି ଏତିକି ବେଳକୁ ଏହା ହବା କଥା ନା ନାହିଁ? ସିଏ ସକାଳୁ ବି ଛାଡି ଦିଅନ୍ତୁ, ସେ ଷ୍ଟାରକାଷ୍ଟ ଡିକ୍ଲେୟାର କରିବାର 24 ଘଣ୍ଟା ଭିତରେ ମତେ ଥରେ ତାଙ୍କ ଫୋନ ଲିଷ୍ଟରେ ମୋ ନମ୍ବର ଦେଖେଇଦେବେ। ମତେ ଫୋନ କରିଛନ୍ତି 24 ଘଣ୍ଟା ଭିତରେ ଯେ ଆମେ ଏତିକି ସମୟରେ ଡିକ୍ଲେୟାର କରିବା, ଏଇ ୱେରେ କରିବା କହିଛନ୍ତି। ମତେ ତ କହିନାହାନ୍ତି। ପୀୟୁଷଙ୍କର କହିବା କଥା, ଷ୍ଟାରକାଷ୍ଟ ଛାଡ଼ିବା ପୂର୍ବରୁ ଯାତ୍ରା ସିଂହ ବାହିନୀର ପ୍ରଯୋଜକ ଶ୍ରୀ ସଞ୍ଜୀବ କୁମାର ପାଢ଼ୀ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ସିଏ ମୋ ଫୋନ୍ କାଲି ଉଠେଇଲେନି। ମୁଁ ତାଙ୍କୁ ଫୋନ୍ କରିଥିଲି, ରିଙ୍ଗ ହେଇଥିଲା, ସେ ଉଠେଇଲେନି କି କରିଲେନି। ଆପଣ ପ୍ରୟାଗରାଜରେ ରହିକି ଓଡିଶାର ୟୁଟ୍ୟୁବ ଚ୍ୟାନେଲରେ ଫଟୋ ପୋଷ୍ଟ କରିବା ପାଇଁ ପରମିଶନ ଦେଇପାରିଲେ ହେଇପାରିଲା, ଆପଣ ଥରେ ପୀୟୁଷ ସାଙ୍ଗରେ ଆଲୋଚନା କରିପାରିଲେନି। କିନ୍ତୁ ହଠାତ୍ 3-4 ଦିନ ହବ ମୋ ଫୋନ୍ ଉଠେଇଲେନି, କିଛି କଥା ହେଲେନି। ଏବଂ ତାଙ୍କ ସାଙ୍ଗରେ ଯେ ଲୋକ ଆସିଥିଲେ ସେ ମତେ କହିଲେ ନା ସେ ଏବେ ଆଉ ରହିବା ପାଇଁ ଚାହୁଁନାହିଁ। ଯେତେବେଳେ ମନଟା ମିଶୁନି ପୁଣି କିଏ ଯିଏ ମୁରବୀ ତାଙ୍କ ସାଙ୍ଗରେ ମନଟା ମିଶୁନି, ସେଠି 5 ବର୍ଷ ମୁଁ କେମିତି କାମ କରିଥାନ୍ତି ଭାଇ ମତେ ଟିକେ ବୁଝେଇଲେ। ବର୍ତ୍ତମାନ ପାର୍ଟି ବନ୍ଦ ହେଇଯିବ ଏବଂ ମୁଁ ମାନସିକ ଭାବରେ ଆର୍ଥିକ ଭାବରେ ଯେଉଁ ଭାରସାମ୍ୟ ହରେଇମି, ମୁଁ ଇଭିନ୍ ସୁଇସାଇଡ୍ ବି କରିପାରେ। ଏଇଭଳିଆ 3 ପେଜର ତାଙ୍କୁ ଗୋଟେ ଲେଖା କରି ହ୍ୱାଟ୍ସଅପ୍ ପଠେଇନି। ହ୍ୱାଟ୍ସଅପ୍ ପଠେଇଲାର ବି ସେ ତାକୁ ଦେଖିଲେ, ଦେଖି ସାରିକି ବି ସିଏ ମୋ ସାଙ୍ଗରେ ଆଉ କଥା ବି ହେଲେନି। ମୁଁ କଲ୍ କଲା ପରେ ବି ଟୋଟାଲ ରିଙ୍ଗ ହେଲା, ଉଠେଇଲା ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ଷ୍ଟାରକାଷ୍ଟ, ଯେହେତୁ ସେ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ମୁଁ ଷ୍ଟାରକାଷ୍ଟ ଛାଡ଼ିଲି। ଆପଣ କଳାକାରଙ୍କର ନାଁ ପୋଷ୍ଟ କରୁଛନ୍ତି, ଆପଣ କଣ କରୁଛନ୍ତି? ଆପଣ ତ 24 ଘଣ୍ଟା ଭିତରେ ମୋ ସାଙ୍ଗରେ କଥା ବି ହେଇନାହାନ୍ତି ଯେ ଆଜି ଏତେବେଳକୁ ଆମେ ପୋଷ୍ଟ କରିବା, କଣ କରିବା। ଆଉ ମୁଁ ତ ସେଇଆ କହିଲି, ସମନ୍ୱୟର ଅଭାବ ରହିଲା। କଣଟା ମୁଁ ଭୁଲ କହିଲି ଆଜ୍ଞା? ଆହୁରି 4 ମାସ ଅଛି ଯାତ୍ରା ଛୁଟି ହବା ପାଇଁ, ମୁଁ ଜଣେଇଦବାଟା କଣ ମୋର ଭୁଲ? ଆପଣଙ୍କ ଅନୁଷ୍ଠାନରେ ବା କାନା ଭାଇ, ଟିକିଅପା ଅଛନ୍ତି, ଆଉ 2 ଜଣ ଯାତ୍ରାପାଟିର ସିଂହ ଅଛନ୍ତି। ଖଣ୍ଡଗିରିରେ ଆପଣଙ୍କ ପାର୍ଟି 1 ନମ୍ବର ଅଛି, ଆପଣ ତାଙ୍କୁ ରଖୁନାହାନ୍ତି ବୁଝେଇକି। ପୀୟୁଷ କହୁଛନ୍ତି ମୋତେ ଷ୍ଟାରକାଷ୍ଟ ପ୍ରସାରଣ ପୂର୍ବରୁ କୌଣସି ପ୍ରକାର ପଚରା ଯାଇ ନାହିଁ, କିନ୍ତୁ ସଞ୍ଜୀବ ପାଢ଼ୀ କହୁଛନ୍ତି ମୁଁ ପୀୟୁଷଙ୍କୁ ଫୋନ୍ କରିଛି, ହ୍ୱାଟ୍ସଆପ୍ରେ ମେସେଜ କରିଛି, ସେ ତାର କିଛି ଉତ୍ତର ଦେଉନାହାନ୍ତି। ପ୍ରକୃତରେ ଯାତ୍ରା ସିଂହ ବାହିନୀର ଷ୍ଟାରକାଷ୍ଟ ପ୍ରସାରଣ ପୂର୍ବରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଷ୍ଟାରକାଷ୍ଟ ପ୍ରସାରଣ ପରେ ବିବାଦ କାହିଁକି? ଏହି 2 ଜଣଙ୍କ ବିବାଦ ମଧ୍ୟରେ ଅନ୍ୟ କେହି ଲାଭ ନେଉନାହିଁ ତ? ଗୋଟିଏ ଅନୁଷ୍ଠାନରୁ 55 ଲକ୍ଷ ଟଙ୍କା ଆଉ ଗୋଟିଏ ଗାଡ଼ି ନେଇସାରିବା ପରେ ସେ କଳାକାରଙ୍କୁ ନ ପଚାରି ଷ୍ଟାରକାଷ୍ଟ ଛାଡ଼ିଦେଲେ ବୋଲି ସେ ଅନୁଷ୍ଠାନକୁ ଯିବେ ନାହିଁ ବୋଲି ମନା କରୁଛନ୍ତି ପୀୟୁଷ। ଏକଥାକୁ ସହଜରେ ହଜମ କରିପାରୁନାହାନ୍ତି ଯାତ୍ରାପ୍ରେମୀ ଦର୍ଶକ। ଏମିତିକି ବିବାଦ ପୂର୍ବରୁ ଯାତ୍ରା ସିଂହ ବାହିନୀ ସହିତ ଏଗ୍ରିମେଣ୍ଟ କରି ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚରେ କେମିତି ପୀୟୁଷ ଆଗାମୀ ଯାତ୍ରା ବର୍ଷ ସେ ଅନୁଷ୍ଠାନରେ ରହିବେ, ନୂଆ ନାଟକର ନାମ ଘୋଷଣା କଲେ, ସେ କଥା ଯାତ୍ରାପ୍ରେମୀ ଦର୍ଶକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ ଏଗ୍ରିମେଣ୍ଟ ପରେ
पीयूष त्रिपाठी यात्रा सिंह बाहिनी रही चाहून कि सिंह बाहिनी प्रयोजक संजीव पाढ़ी स्टारकास्ट प्रसारण पूर्व पीयूष सहित आलोचना करथिले कि ए विषय कौन रही भीतर रहस्य आगामी दिन में ये दुई जन सहित आलोचना कला परे प्रकृत सत्य कौन जना पड़िबो। पीयूष त्रिपाठी कथा शुणा पर आपण मैंने कौन भावुं किए ठीक पीयूष त्रिपाठी ना यात्रा सिंह बाहिनी मतामत आपण हाथ में एमिति पर्यायक्रमे आमर आलोचना जारी रहिबो। आमर टिके कथा चैनल को आपण मैंने नियमित भाव में देखुता। नमस्ते, जय जगन्नाथ।